ସତରେ ନା, ଯେତେବେଳେ ଆମେ କୌଣସି ଗୋଟିଏ କାର୍ଯ୍ୟରେ ଯଦି ସଫଳତା ନ ପାଇ ବିଫଳତା ହୋଇଥାଉ, ସେହି ସମୟରେ ଆମ ହୃଦୟରେ ଅନେକ ଗୁଡ଼ିଏ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୋଇପଡ଼େ ନା? ଏବଂ ସେ ବିଫଳତା ହେଲା କାହାଣୀକୁ ଏବଂ ସେ ବିଫଳତା ହେଲା କଥାକୁ ଆମେ ବାରମ୍ବାର ଚିନ୍ତିତ କରି ଆମ ମନରେ ଆଘାତ ଦେଇଥାଉ। ସମାଜର କଥା, ନିଜ ପରିବାରର କଥା ମଧ୍ୟ ବହୁତ ଚିନ୍ତା କରୁ ଯେ ମୋର ଏହି ବିଫଳତା ହେଲା କଥାକୁ ଯଦି ମୋ ପରିବାର ଲୋକ ଶୁଣିବେ ତାହେଲେ କ'ଣ ଭାବିବେ? ଯଦି ଏହି ସମାଜଟା ମୋର ବିଫଳତା କାହାଣୀକୁ ଯଦି ଶୁଣିବ ତାହେଲେ ଏହି ସମାଜ କ'ଣ କହିବ? ତେଣୁ ଏହି ଚିନ୍ତା ଚେତନାରେ ହିଁ ଜଣେ ମନୁଷ୍ୟର ମାନସିକ ସ୍ଥିତି ଭଲ ହୁଏ ନାହିଁ, ଯାହାଫଳରେ ମଣିଷ ଅନେକ ଗୁଡ଼ିଏ କୁପ୍ରଥାକୁ ଆପଣେଇ ନେଇଥାଏ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଜଣେ ମଣିଷର ମାନସିକ ସ୍ଥିତି ଭଲ ହୁଏ ନାହିଁ, ଯାହାଫଳରେ ମଣିଷ ଅନେକ ଗୁଡ଼ିଏ କୁପ୍ରଥାକୁ ଆପଣେଇ ନେଇଥାଏ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ବିଫଳତା ହେଉଥାନ୍ତି ବା ବିଫଳତା ହୋଇଥାନ୍ତି କାର୍ଯ୍ୟକ୍ଷେତ୍ରରେ, ତାକୁ ଏହି ସମାଜ ଆପଣେଇବା ଦରକାର। କିନ୍ତୁ ସମାଜ ତ କେବେ ସେ ବିଫଳତା ବ୍ୟକ୍ତିକୁ ଆପଣାଏ ନାହିଁ, କେବଳ ତାକୁ କହି ଚାଲେ। ଆଉ ଯେତେବେଳେ ସମାଜ କୌଣସି ବିଫଳତା ହୋଇଥିବା ଛାତ୍ରକୁ ଯେତେବେଳେ କିଛି କହେ, ସେହି ସମୟରେ ମୋ ନିଜସ୍ୱ କବିତାର ପଙ୍କ୍ତି ଝରି ଉଠେ ଯେ ମନକୁ କେମିତି ସାନ୍ତ୍ୱନା ଦେବି, ମନକୁ କେମିତି ସାନ୍ତ୍ୱନା ଦେବି, ଏ ସମାଜ କ'ଣ କହିବ? ମନକୁ କେମିତି ସାନ୍ତ୍ୱନା ଦେବି, ଏ ସମାଜ କ'ଣ କହିବ? ସଫଳତା ନ ପାଇ ବିଫଳତା ହେଲେ, ସଫଳତା ନ ପାଇ ବିଫଳତା ହେଲେ ଏହି ସମାଜ ଚିରଦିନ ଖାଲି କହି ଚାଲିବ। ଏହି ସମାଜ ଖାଲି ଚିରଦିନ ପାଇଁ କହି ଚାଲିବ ଏବଂ କାନ୍ଦିଲେ କ'ଣ ହୋଇବ? ତେଣୁ ବିଫଳତା ଏବଂ ଖରାପ ପରିସ୍ଥିତିକୁ ଆମେ ଲଢ଼େଇ କରିବା ଏବଂ ଆମର ଯେଉଁ ଖରାପ ପରିସ୍ଥିତିର ଦାସ ନ ହୋଇ ଆମେ ତାହାର ସ୍ୱାମୀ ହେବାକୁ ଚେଷ୍ଟା କରିବା। ତେଣୁ ସମସ୍ତେ କେବେ ମଧ୍ୟ ବିଫଳତା ହେଲେ ଭାଙ୍ଗି ପଡ଼ିବେ ନାହିଁ। ତେଣୁ ଆଗକୁ ବଢ଼ିବାର ଇଚ୍ଛା ଆକାଂକ୍ଷା ଜାଗ୍ରତ କରନ୍ତୁ। ତେଣୁ ପଢ଼ିଚାଲ, ତେଣୁ ପଢ଼ିଚାଲ, କର୍ମକ୍ଷେତ୍ରରେ ଆଗେଇ ଚାଲ ଏବଂ ସଫଳତା ନିଶ୍ଚିତ ପାଇବା ଦିନେ ନା ଦିନେ। ତେଣୁ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।